ଶିବଙ୍କର ଏହି ସ୍ୱରୂପ ପୂଜା କଲେ ମନ ବାଞ୍ଛା ହୁଏ ପୂର୍ଣ୍ଣ। ରହିଛି ଅନେକ ବିଶ୍ୱାସ, ଜାଣନ୍ତୁ କ'ଣ ରହିଛି ସେସବୁ ଏବଂ ଶିବଙ୍କର କେଉଁ ସ୍ୱରୂପ ଆପଣଙ୍କର ମନସ୍କାମନା ପୂରା କରିପାରିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନିଜର ମନ ବାଞ୍ଛା ପୂର୍ଣ୍ଣ କରିବା ପାଇଁ ଅନେକ ଲୋକ ବିଭିନ୍ନ ପ୍ରକାର ପୂଜା ଆଦି କରିଥାନ୍ତି, ଏମିତିକି ଈଶ୍ୱରଙ୍କ ପାଖରେ ମାନସିକ ରଖି ପୂଜା କରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ପ୍ରଭୁ ଶିବଙ୍କର ଏମିତି କିଛି ସ୍ୱରୂପ ବିଷୟରେ କହିବାକୁ ଯାଉଛୁ ଯାହାକୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ସପ୍ତାହ ମଧ୍ୟରେ ଭଗବାନ ଶିବଙ୍କର ପୂଜା ପାଇଁ ସୋମବାର ଏକ ବିଶେଷ ଦିନ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ସୋମବାର ଦିନ ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ, ତେଣୁ ଏହି ଦିନ ଭକ୍ତମାନେ ସୋମବାର ଦିନ ଶିବଙ୍କ ପୂଜାରେ ଉପବାସ ରୁହନ୍ତି। ସୋମବାର ଶିବ ପୂଜା ଅଧୀନରେ ନିଆଯାଇଥିବା ପଦକ୍ଷେପ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଏପରି ପଦକ୍ଷେପ ଗ୍ରହଣ କରୁଥିବା ବ୍ୟକ୍ତି ଭଗବାନ ଶିବଙ୍କର ଆଶୀର୍ବାଦ ପାଆନ୍ତି। ସାଧାରଣତଃ ଭଗବାନଙ୍କୁ ଶିବଲିଙ୍ଗ ରୂପରେ ପୂଜା କରାଯାଏ, କିନ୍ତୁ ଆପଣ ଜାଣନ୍ତି କି ବିଶ୍ୱାସ ଅନୁଯାୟୀ ସୋମବାର ଦିନ ଭଗବାନ ଶିବଙ୍କୁ ଭକ୍ତିର ସହିତ ପୂଜା କଲେ ସମସ୍ତ ଅସୁବିଧାରୁ ଜଣେ ମୁକ୍ତି ପାଇଥାନ୍ତି। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ସେଜ ତ୍ୟାଗ କରି ସ୍ନାନ କରିବା ପରେ ଭଗବାନ ଶିବଙ୍କୁ ପୂଜା କରିବା ଉଚିତ। ଏହାକୁ ଜାଣିବାକୁ ହେବ ଯେ ଶ୍ରୀଲିଙ୍ଗ ମହାପୁରାଣରେ ଭଗବାନ ଶିବଙ୍କ ଅନୁଯାୟୀ ମୂର୍ତ୍ତି ପୂଜା ବିଷୟରେ କୁହାଯାଇଛି। ପଣ୍ଡିତଙ୍କର ଅନୁଯାୟୀ ବିଭିନ୍ନ ପ୍ରକାର ଶିବମୂର୍ତ୍ତି କୁଳ ପୂଜା କରିବା ଦ୍ୱାରା ବିଭିନ୍ନ ଇଚ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଯେଉଁ ମାତା ପାର୍ବତୀ ଭଗବାନ ଶିବଙ୍କର ବୃଷଭଙ୍କ ଉପରେ ବସିଥିବା ମୂର୍ତ୍ତି ପୂଜା କରନ୍ତି ତାଙ୍କର ସମ୍ମାନ ପ୍ରାପ୍ତି ହେବ। ତିନି ଗୋଡ଼, ସାତ ହାତ ଏବଂ ମୁଣ୍ଡ ସହିତ ଭଗବାନ ଶିବଙ୍କର ଏକ ପ୍ରତିମା ପୂଜା କରିବା ଉଚିତ, ଯେଉଁଥିରେ ଭଗବାନ ଶିବ ଅଗ୍ନି ରୂପରେ ଅଛନ୍ତି। ଜଣେ ଏପରି ପ୍ରତିମା ପୂଜା କରିବା ଦ୍ୱାରା ଖାଦ୍ୟ ପ୍ରାପ୍ତି କରନ୍ତି। କାର୍ତ୍ତିକେୟଙ୍କ ସହିତ ଭଗବାନ ଶିବଙ୍କର ମୂର୍ତ୍ତି ପୂଜା କରିବା ଦ୍ୱାରା ମନୁଷ୍ୟର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ମୂର୍ତ୍ତିକୁ ପୂଜା କଲେ ଜୀବନସାରା ସୁଖ ମଧ୍ୟ ମିଳିଥାଏ। ଯେଉଁ ବ୍ୟକ୍ତି ଭଗବାନ ଶିବଙ୍କର ପ୍ରଚାର କରୁଥିବା ସ୍ଥାନରେ ବସି ଭଗବାନ ଶିବଙ୍କର ପ୍ରତିମାକୁ ପୂଜା କରନ୍ତି ସେ ଦିବ୍ୟ ଓ ଜ୍ଞାନ ପ୍ରାପ୍ତି କରନ୍ତି। ତେବେ ଯେଉଁ ମୂର୍ତ୍ତିରେ ଭଗବାନ ଶିବଙ୍କର ଗୋଟିଏ ଗୋଡ଼, ଚାରି ହାତ ଏବଂ ତିନୋଟି ଆଖି ହୋଇଛି, ସେ ତାଙ୍କ ହାତରେ ତ୍ରିଶୂଳ ଧରିଥିବେ। ସେହି ମୁହୂର୍ତ୍ତରେ ଉତ୍ତର ଦିଗରେ ଭଗବାନ ବିଷ୍ଣୁ ଓ ଦକ୍ଷିଣରେ ଭଗବାନଙ୍କର ବ୍ରହ୍ମାଙ୍କର ମୂର୍ତ୍ତି ରହିଥିବ। ଏପରି ମୂର୍ତ୍ତି ପୂଜା କରିବା ଦ୍ୱାରା ମନୁଷ୍ୟ ସମସ୍ତ ରୋଗରୁ ମୁକ୍ତି ପାଇଥାଏ। ତେବେ ଚାରି ହାତ ଓ ତିନି ଆଖି ଥିବା ଭଗବାନ ଶିବଙ୍କର ଧଳା ରଙ୍ଗର ପ୍ରତିମାକୁ ପୂଜା କରିବା ଦ୍ୱାରା ଧନ ଆସିଥାଏ। ଯେ ଦେହରେ ପାଉଁଶ ବୋଳି ଧ୍ୟାନରେ ବସିଥିବା ଭଗବାନ ଶିବଙ୍କର ମୂର୍ତ୍ତି ବା ପ୍ରତିମା ପୂଜା କରିବା ଦ୍ୱାରା ମନୁଷ୍ୟ ସମସ୍ତ ଦୋଷ ନଷ୍ଟ ହୋଇଥାଏ। ଶ୍ରାବଣ ମାସରେ କ୍ଷୀର ଖାଇବା ନିଷେଧ। ଏହି ମାସରେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବା ପରିବର୍ତ୍ତେ କ୍ଷତି ହୋଇଥାଏ। ତେବେ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶିବଙ୍କର ଏହି ସ୍ୱରୂପକୁ ଏଭଳି ଭାବରେ ପୂଜା କରନ୍ତୁ, ଦେଖିଲେ ଆପଣଙ୍କର ମାନସିକ ନିଶ୍ଚିନ୍ତ ଭାବରେ ପୂରା ହେବ। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।